ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଭାଜପା ତରଫରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରାହଉଛି। ଆମେ ରହିଛୁ ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ। ଦେଖିପାରୁଥିବେ ଏଠି ବିଜେପିର ନେତୃତ୍ୱ ମାନେ ପହଞ୍ଚନ୍ତି ଏବଂ ଏଠି ମଧ୍ୟ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଯୋଉଭଳି ଭାବରେ କରାଯାଉଛି, ସିଧାସଳଖ ସହଯୋଗୀ ଚିତ୍ର ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରାଯାଉଛି। ଏଠାରେ ବିଜେପିର ବରିଷ୍ଠ ନେତୃତ୍ୱ ମାନେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଯୋଉ ଆଜି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରାଯାଉଛି, କଣ କହିବା ପାଇଁ ଚାହିଁବେ ଲୋକମାନଙ୍କୁ ଯେ ସ୍ୱଚ୍ଛତା ହିଁ ସେବା ଯେ ନରେନ୍ଦ୍ର ମୋଦିଙ୍କର ଇଏ ଗୋଟେ ଆହ୍ୱାନ ସାରା ରାଜ୍ୟ ବା ସାରା ଦେଶବାସୀଙ୍କୁ ଆଜି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ବିଜେପି ତରଫରୁ କରାଯାଏ? ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଆଜି ସମଗ୍ର ଭାରତ ବର୍ଷରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଜାରି ରହିଛି। ଏଠି ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ତ ହେଡକ୍ୱାର୍ଟରରେ ଆଜି ଭାରତୀୟ ଜନତା ପାର୍ଟିର ଶହ ଶହ କାର୍ଯ୍ୟକର୍ତ୍ତା ଏହି ସ୍ୱଚ୍ଛତା କାର୍ଯ୍ୟରେ ସାମିଲ କରିଛନ୍ତି। ମୁଁ ଏହି ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛ ଭାରତ, ସୁସ୍ଥ ଭାରତର ଯେଉଁ ପରିକଳ୍ପନା କରିଛନ୍ତି, ଆଜି କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହଁ, ସମଗ୍ର ଦେଶର ସାଧାରଣ ଜନତା ଏ କାର୍ଯ୍ୟକ୍ରମରେ ସାମିଲ ହେଇଛି। ସେଥିପାଇଁ ଆଜି ବନ୍ତ ହେଡକ୍ୱାର୍ଟରରେ ଆମେ ବନ୍ତ ମେଡିକାଲ ପରିସର ଏବଂ ବନ୍ତ ବଜାରରେ ଆମର କାର୍ଯ୍ୟକର୍ତ୍ତା ଭାଇ ଭଉଣୀ ମାନେ ସବୁ ସାମିଲ ହେଇଛନ୍ତି। ଆପଣ ଦେଖିପାରୁଥିବେ ଶହ ଶହ କାର୍ଯ୍ୟକର୍ତ୍ତା ଏ ସୁସ୍ଥ ଭାରତ, ସ୍ୱଚ୍ଛ ଭାରତ ଏଇ ଯୋଉ ଡାକରାକୁ ସମସ୍ତେ ଆନ୍ତରିକତା ସହିତ ଗ୍ରହଣ କରିକି ଏ କାର୍ଯ୍ୟରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଶୁଣୁଥିଲେ, ଅନ୍ୟ ନେତୃତ୍ୱ ମାନେ ରହିଛନ୍ତି ମଧ୍ୟ ଆଲୋଚନା କରିବେ। ଆଜ୍ଞା, ଆଜି ସ୍ୱଚ୍ଛତା ହିଁ ଯୋଉ ସ୍ୱଚ୍ଛ ଭାରତ ସୁସ୍ଥ ଭାରତ ଏଇ ଗୋଟେ ନାରା ଦିଆଯାଉଛି ଏବଂ ସ୍ୱଚ୍ଛତା ହିଁ ସେବା ଯୋଉ କାର୍ଯ୍ୟକ୍ରମ କରାଯାଉଛି, କଣ କହିବେ ସେ ନେଇକି? ମହାତ୍ମା ଗାନ୍ଧୀ ସ୍ୱଚ୍ଛତା ଉପରେ ବି ସେ ପ୍ରୟାସ କରିଥିଲେ, ସେତେବେଳେ ଦେଶ ଏତେ ଜାଗରଣ ହେଇନଥିଲା, କିନ୍ତୁ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ଭାଇ ମୋଦି ହେଲେ 2014ରେ, ସେତେବେଳେ ପ୍ରଥମ ବର୍ଷ ସେ ସ୍ୱଚ୍ଛତା ଅଭିଯାନ କଲେ, ଦିଲ୍ଲୀରେ ସେ ନିଜେ ଝାଡ଼ୁ ଧରିକି ବୁଲିଲେ, ସ୍ୱଚ୍ଛତା ଅଭିଯାନ କଲେ। ସେଥିପାଇଁ ଗାଁ ଗହଳ ଗହଳି କେମିତି ପରିମଳ ରହିବ, ସେଥିପାଇଁ ପ୍ରତ୍ୟେକ ଘରକୁ ଗୋଟିଏ ପାଇଖାନା ମଧ୍ୟ ବି ଦେଇଛନ୍ତି, ମାନେ ସାରା ଦେଶରେ କାହାକୁ ସେ ଅନ୍ତରପାନ୍ତର କରିନାହାନ୍ତି, ସମସ୍ତଙ୍କୁ ସେ ପାଇଖାନାର ବ୍ୟବସ୍ଥା କରିଛନ୍ତି। ଗାଁ ପରିମଳ କେମିତି ଠିକ୍ ରହିବ, ଗାଁ ଗହଳି କେମିତି ସୁସ୍ଥ ରହିବ, ଆଜି ସାରା ଭାରତବର୍ଷରେ କେବଳ ଭାରତୀୟ ଜନତା ପାର୍ଟି କରୁନାହିଁ, ଏକୁ ସାରା ଜନତା ମଧ୍ୟ ଏକ ଆନ୍ଦୋଳନରେ ପହଞ୍ଚି ଯାଇଛି। ତେଣୁ ସୁସ୍ଥ ଭାରତ ହେବା ପାଇଁ ହେଲେ ସେଥିପାଇଁ ଆମେ ସମସ୍ତେ ସ୍ୱଚ୍ଛ ରହିବା ଦରକାର, ନିଜ ଗାଁ ଗହଳି ଘର ସମସ୍ତ ବଜାର ସହର ସମସ୍ତେ ସୁସ୍ଥ ସୁସ୍ଥ ରଖିବା ଦରକାର, ସ୍ୱଚ୍ଛତା ରଖିବା ଦରକାର। ଆଜି ଯେଉଁ ପଞ୍ଚାୟତ ହେଡକ୍ୱାର୍ଟର ମୁଁ ଦେଖୁଛି, ଆଜି ବନ୍ତ ବ୍ଲକର ପଞ୍ଚାୟତ ହେଡକ୍ୱାର୍ଟର ଯେଉଁ ପ୍ରକାର ମଇଳା ହେଇଛି, ପଞ୍ଚାୟତକୁ ମଧ୍ୟ ଯେଉଁ ପଇସା ଦିଆହେଉଛି, ସେ ପଇସାରେ ସେମାନେ ସ୍ୱଚ୍ଛତା ପାଇଁ ତାଙ୍କର କିଛି ଲୋକଙ୍କୁ ଆପଏଣ୍ଟମେଣ୍ଟ କରିପାରନ୍ତେ। ଆଜି ଆମେ ଦେଖିଲୁ ବନ୍ତ ହେଡକ୍ୱାର୍ଟର ଏଇଟା ବ୍ଲକ ହେଡ 25ଟା ପଞ୍ଚାୟତର ହେଡକ୍ୱାର୍ଟର ସଫେଇ ନାହିଁ, ତା ପୂର୍ବ ଦିନ ମଧ୍ୟ କମ୍ ସେ କମ୍ ସଫେଇ କରିବା ଦରକାର। ପଞ୍ଚାୟତର ଯେଉଁ ପଇସା ଆସୁଛି ତାକୁ ଭିନ୍ନ ଭିନ୍ନ ଲାଇନ୍ରେ ଡିଭିଜନ କରିକି ଜନତାଙ୍କ ପାଖରେ ପହଞ୍ଚାଇବା ଦରକାର। ତେଣୁ ଆଜି ଦେଶର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ନେତାମାନେ, ପ୍ରଧାନମନ୍ତ୍ରୀ ସମସ୍ତେ ଆଜି ଝାଡୁ ଧରିକି ରାସ୍ତାକୁ ଓହ୍ଲାଇଛନ୍ତି, ଏତିକି କହିକି ମୋର ବାଣୀକି ବିରାମ। ନିଶ୍ଚିତ ଭାବରେ ଶୁଣୁଥିଲେ ବରିଷ୍ଠ ବିଜେପି ନେତା ଅଛନ୍ତି ଆଲୋଚନା କରିବେ। ଆଜ୍ଞା, ଆଜି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କଣ କହିବେ? କେତେ ଖୁସି ଅଛନ୍ତି ଯେ ଆଜି ଗୋଟେ ନରେନ୍ଦ୍ର ମୋଦିଙ୍କର ଇଏ ଗୋଟେ ଆହ୍ୱାନ କ୍ରମେ ଆଜି ସବୁଠି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କଣ କହିବେ? ଭାରତର ଆଦରଣୀୟ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର ଏଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏକ ଯୁଗାନ୍ତକାରୀ ପଦକ୍ଷେପ। ଯେ ଏଇଟା କାହିଁକି ନରେନ୍ଦ୍ର ମୋଦିଙ୍କ ମୁଣ୍ଡରେ ପଶିଛି, ଆପଣମାନେ ସମସ୍ତେ ଆମେ ଆର୍ଯ୍ୟ ସଂସ୍କୃତିର ଦାୟାତ, ପୁରାଣରେ ଏ କଥା ଆଜି ନୁହେଁ, ପୁରାଣରେ ମଧ୍ୟ ଲକ୍ଷ୍ମୀ ଠାକୁରାଣୀ ଶ୍ରିୟା ଚଣ୍ଡାଳୁଣୀ ଗପରୁ ଏ କଥା ଆମେ ବୁଝିପାରିବା। ଲକ୍ଷ୍ମୀ ଠାକୁରାଣୀ କୋଉଠି ଆବିର୍ଭାବ ହୁଅନ୍ତି, କୋଉଠି ଯାଇକି ବାସ କରନ୍ତି, ଯୋଉଠି ସିଏ ସ୍ୱଚ୍ଛତା ଦେଖନ୍ତି, ପରିଷ୍କାର ଦେଖନ୍ତି। ସେ ପରିଷ୍କାରଟା କ'ଣ, ଖାଲି ବହି ପରିଷ୍କାର ନୁହେଁ, ହୃଦୟର ମଧ୍ୟ ପରିଷ୍କାରଟା ଥାଏ। ଯେଉଁ ମଣିଷର ମଣିଷର ହୃଦୟ ଯାହାର ସ୍ୱଚ୍ଛ, ସେଇଠି ଠାକୁରାଣୀ ବାସ କରନ୍ତି। ଇଏ ଆମ ଆର୍ଯ୍ୟ ସଂସ୍କୃତିର କଥା, ତେଣୁ ସେଇ କଥାକୁ ଏ ସମାଜ ଯେତେବେଳେ ଭୁଲି ଯାଉଥିଲା, ନରେନ୍ଦ୍ର ମୋଦିଜୀ ସେଇ କଥାକୁ ପୁଣି ଥରେ ଆମ ଭାରତୀୟମାନଙ୍କୁ ମନେ ପକାଇ ଦେବା ପାଇଁ
आमे जदि स्वच्छ रहिबा ताहले आमे सुस्थ रहिबा मा लक्ष्मीकर आविर्भाव रे आम भारत वर्ष विकसित हबो। एही भली एक परिकल्पना करी नरेंद्र मोदी जी एही स्वच्छ भारत अभियान को आज भारतीय जनता पार्टी रो प्रत्येक कर्मी उत्साह सहित आग्रह सहित पालन करुच्ची। आज यही बंत मेडिकल पाखरे ए अंचल भारतीय जनता पार्टी समस्त नेतृत्व कर्मी समस्त आसिकी जमीती भाव आग्रह सहित ए काम को करुचंती वास्तविक भाव आमको खूब आनंद दे। आगामी दिन में यही स्वच्छ भारत कार्यक्रम खूब जोर से चल दल एक आज संकल्पबद्ध हो। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।